ସାଙ୍ଗମାନେ, ତମମାନଙ୍କ ପାଖକୁ ବହୁତ ଅଧିକ ଅସୁବିଧା ଆସୁଥିବ, ସେଥିପାଇଁ ତମମାନେ ସବୁବେଳେ ଟେନସନରେ ଥିବ। ତ ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଟେନସନ ଫେନସନ ସବୁ କୁଆଡ଼େ ପଳେଇଯିବ, ବୁଝିପାରିଲ ନା? ଟେନସନ ଆଉ ଜୀବନରେ କେବେ ବି କରିବନି, ମୁଁ ତାର ଗ୍ୟାରେଣ୍ଟି ଦଉଛି, ବୁଝିପାରିଲ ନା କଣ? ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ କଥା ହେଲା, ତମକୁ ଯଦି କିଏ ଟେନସନ ଦେଇପାରିବ, ସିଏ ହେଲେ ତମ ମା ବାପା। ତମ ମା ବାପାଙ୍କୁ ଛାଡ଼ିଦେଲେ ଆଉ କିଏ ବି ଟେନସନ ତମକୁ ଦେଇପାରିବନି। ସେ ସ୍ତ୍ରୀ ହଉ କି ତମ ସାଙ୍ଗ ପିଲା ହଉ କି କୌଣସି ମଣିଷ ହଉ, ଟେନସନ କଣ ପାଇଁ ଦବ? ତାଙ୍କୁ ସବୁବେଳେ ଗୋଟେ କଥା ମନେ ପକେଇଦବ କି ଛୋଡ଼ି ହେଲେ ଅଧିକ ଚାକିରି ନାହିଁ, ବୁଝିପାରିଲ ନା କଣ? ତାଙ୍କ ପାଖରୁ ତମେ ଦୂରେଇ ଯାଅ ୟା ତମ ପାଖରୁ ତାକୁ ଦୂରେଇ ଦିଅ, ବୁଝିପାରିଲ ନା? ଟେନସନ କଣ ପାଇଁ ନବ? ତମ ଜୀବନ ଉପରେ କେବଳ ଅଧିକାର ଅଛି ତମ ମା ବାପାର, ବୁଝିପାରିଲ ନା? ତ ସିଏ ଶଳା କିଏ ତମକୁ ଟେନସନ ଦବ? ଯଦି କିଏ ଟେନସନ ଦିଏ, ତମେ ତାକୁ ସବୁବେଳେ ଏ କଥା ମନେ ପକଉଥିବ, ଛୋଡ଼ି ହେଲେ ଚାକିରି ନାହିଁ, ବୁଝିପାରିଲ ନା କଣ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ତମମାନେ କୌଣସି ଅସୁବିଧା ଆସିଗଲେ ଟେନସନ ହେଇଯାଉଛ। କି କଣ ପାଇଁ ଟେନସନ ହଉଛି କହିଲ? ଅସୁବିଧା ଆସି ତାକୁ ରୋକିପାରିବ ଭାଇ, ତାର ସମାଧାନ କରିପାରିବ। ସମାଧାନ ମାନେ ନୁହେଁ ଟେନସନ ନବା, ବୁଝିପାରିଲ ନା କଣ? ଏଠି ଭଗବାନଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲେ ନା, ତ ତମେ କଣ ପାଇଁ ଟେନସନ ନଉଛ? ଅସୁବିଧା ଦବା ଲୋକ ବି ସିଏ, ସୁବିଧା ଦବା ଲୋକ ବି ସିଏ, ତ ତମେ କଣ ପାଇଁ ଟେନସନ ନଉଛ? ତାର ସମାଧାନ କର, ବୁଝିପାରିଲ ନା? ସମାଧାନ ମାନେ ନୁହେଁ ଟେନସନ ନବା, ବୁଝିପାରିଲ ନା କଣ? ତ ସବୁ ତାଙ୍କ ହାତରେ, ତ ତମେ କଣ ପାଇଁ ଟେନସନ ନଉଛ? ସିଏ ଟେନସନ ନେବେ, ବୁଝିପାରିଲ ନା କଣ? ତ ସେଇ କଥା ହିଁ ମୁଁ ତମମାନଙ୍କୁ ବୁଝିବା ନେଇ ଚାହୁଁଛି। ପୁରା ବିନ୍ଦାସ ରୁହ, ସବୁ ଜିନିଷର ସମାଧାନ କର। ସମାଧାନ ମାନେ ନୁହଁ ଟେନସନ ନବା। ତମେ ଟେନସନ ନେଇକି ତମ ନିଜର ହିଁ କ୍ଷତି କରୁଛ, ବୁଝିପାରିଲ ନା କଣ? ବାକି କାହାର ଏଠି କିଛି ହଉନାହିଁ। ତ ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବା ନେଇ ଚାହୁଁଛି। ତ ଟେନସନ କାହିଁ ନଉଛ? ପୁରା ବିନ୍ଦାସ ସବୁ ଜିନିଷର ସମାଧାନ କର। ମୁଁ କହୁନାହିଁ ଯେ ସମାଧାନ କର ନା, ସମାଧାନ କର, କିନ୍ତୁ କଣ ବିନ୍ଦାସ ରହିଛି, ବୁଝିପାରିଲ ନା? ଟେନସନ ନେଇକି ନୁହଁ। ଜୟ ଜଗନ୍ନାଥ।